जय जगन्नाथ सांग मैंने शुभ सकाल आज आसतु शुणा आम बापा कंठर कार्तिक पुराण केमती लगुच कमेंट जनइबे। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परम ब्रह्म तस्मै श्री गुरवे नमः। कार्तिक महात्मा अष्टविंशोऽध्याय सूतवाचम् एवं सा पार्वतीं देवासन्नमतं वृद्धमानस तस्मात् वृक्षोत्तमापर्णं सर्वदेवगणकीळ हरिबलम् हे मुनि जन शुण हेबे पार्वती सापतिनी देवे स्वदेहे होइले स्थावर ବିରଞ୍ଚି ଆଦି ହରିହର ଏକତା ଜାଣି ଦେବଲୋକେ ଯଶ ମନ ବିଷାଦ ଗୁରୁ ସୋକେ ତମରୁ ଶିଖି ଆଗ କରି ଜଇଁ ଅଛନ୍ତି ଶିବ ନାରୀ ସେଠାରେ ମିଳି ସୁର ମୁନି ଯେ ଯାହା ପତ୍ନୀ ସଙ୍ଗେ ଘେନି ହର ଭୁବନେ କପିଳାସେ ମିଳିଲେ ଗୌରୀଙ୍କ ପାଶେ ଶ୍ରୁତି ବଚନେ ଦେବତାଏ ବୋଲନ୍ତି ଶୁଣ ମହାମାୟ ଯେ ବ୍ରହ୍ମା ଶିବ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ ଜଗତେ ଯେବେ ଜିତ ଜନ୍ତୁ ଏ ତିନି ଦେବଙ୍କର ହେତୁ ରାଜସ ସ୍ୱାତିକ ତାମସ ଉତ୍ପତ୍ତି ପାଳନ ବିନାଶ ଏଣେ ବ୍ରହ୍ମା ଏ ବିଷ୍ଣୁ ଶିବ ତୋର ମାୟାରେ ତିନି ଦେବ ସଂସାରେ ଆତ ଜାତ କରେ ଅନାଦି ତ୍ରିଗୁଣ ବିହରେ ହରିବୋଲମ୍ ତୁ ଆଦି ଶକ୍ତି ମହାମାୟ ତମନୁ ଜଗତ ଉଦୟ ଏ ତିନି ଜଗତେ ଅଦୀପ ତୁ ତାକୁ କଲୁ ବୃକ୍ଷ ରୂପ ତୁ ଦେବୀ ଦୟା କର ଏବେ ଯେ ତିନି ଦେବ ରୂପ ପୂର୍ବେ ସେ ରୂପ ହେଉ ପରାପତ ନଇଲେ ନ ରହେ ଜଗତ ହେମନ୍ତ ଦେବଙ୍କ ବଚନେ ଶୁଣି ସନ୍ତୋଷ ଦେବୀ ମାନେ ପ୍ରସନ୍ନେ ଶୈଳ ନନ୍ଦିନୀ ନିଜ ସ୍ୱାମୀର ଦୟା ଘେନି ବୋଲନ୍ତି ଶୁଣ ଦେବଲୋକେ ପୂର୍ବେ ଯେ ବ୍ରହ୍ମାଙ୍କର ସାପେ ନଦୀ ହୋଇଲେ ସର୍ବଦେବେ ସେହି ବିଚାର କଲେ ଏବେ ହିଂସା ବହିଲ ମୋର କହି ଏଣୁ ତାବର ରୂପ ହୋଇ ସଂସାରେ ଥିବେ ସର୍ବପୁରେ ଅଶେଷ ଜନ ଉପକାରେ ନଦୀ ସ୍ଥାବର ରୂପ ଧରି ଅଶେଷ ଜନ ଉପକାରୀ ଏ ପୁଣ୍ୟ ଫଳ ନିଜ ଦେହେ ଘେନି ଯେ ଯାହା ଭାବେ ରହେ କେବଳ ବ୍ରହ୍ମା ବିଷ୍ଣୁଙ୍କର ଏ ଯେଉଁ ରୂପରେ ସ୍ଥାବର ତାକୁ ସଂସାରେ ପୂଜା ବିଧି ସକଳ ଦେବେ କର ସିରି ଯାହାକୁ ଯେମନ୍ତେ ଭକତି ପୂଜା ପାଳନେ ନ୍ୟାୟ ନୀତି ବୃକ୍ଷ ରୂପକୁ ସେବା କରି ପ୍ରାଣୀ ସଂସାର ଯିବେ ତରି ଏମନ୍ତେ ଦେବ ଶାସ୍ତ୍ର ଲିଖି ଅପରାଧୀ କି ଦଣ୍ଡ ଏହି ଏମନ୍ତେ ଦେବୀ ବାକ୍ୟ ମାନି ସେଠାରୁ ଗଲେ ସୁରମୁନି ସକଳ ଦେବ ବୃକ୍ଷ ରୂପେ ରହିଲେ ଗୋବିନ୍ଦ ସମୀପେ ଆବର ପରେ ହିତକାରୀ ତହୁଁ ଯେ ଯା ରୂପ ଧରି ଗୌରୀ ବାକ୍ୟ ଅନୁକମ୍ପେ ମିଳିଲେ ସ୍ୱଧର୍ମ ମଣ୍ଡପେ ବ୍ରହ୍ମା ସହିତ ରୁଦ୍ର ହରି ସର୍ବେ ବସିଲେ ସଭା କରି ସଭା ସମ୍ମୁଖେ ଦେବବର ବୋଲନ୍ତି ଶୁଣ ସର୍ବସୁର ପାର୍ବତୀ ସାପେ ସର୍ବଦେବେ ବୃକ୍ଷ ସ୍ୱରୂପ ହୋଇ ହେବେ ବନ ପର୍ବତ ଗ୍ରାମପୁରେ ରହିବା ପର ଉପକାରେ ସଂସାରେ ଯେତେ ଜୀବଜନ୍ତୁ ମନୁଷ୍ୟ ଦେବ ସର୍ବ ହେତୁ ଭୋଲାନନ୍ଦେ ହରି ବୋଲମ୍ ସେ ତୁମ୍ଭମାନଙ୍କୁ ଆରାଧି କରିବେ ସର୍ବ କାମ ସିଦ୍ଧି ମୋର ବଚନେ ପ୍ରତିପାଳି ଅକାର୍ଯ୍ୟ ପତ୍ର ହୀନ ତୋଳି ସୁକର୍ମେ ପତ୍ର ପୁଷ୍ପ ଫଳ ସକଳ କାଠ ଆଦି ମୂଳ ଅବଶ୍ୟ ନେବେ ପ୍ରାଣୀମାନେ ଉପେକ୍ଷା କରି ଏତେ ଦିନେ ଦ୍ୱାଦଶୀ ସଂକ୍ରାନ୍ତି ନିଶି ଯେ ବଣ ଦିଶେ କ୍ଷୟ ଶଶୀ ଦେବତା ଆଳେ କିବା ପତେ ଯେ ବୃକ୍ଷ ରୋପିଥିବ ହସ୍ତେ ଦୁର୍ଲଭ ଫଳ ପୁଷ୍ପମାନ ଏହା ନ କରିବ ଛେଦନ ଯେ ଜନ ଛେଦିବ ଅଜ୍ଞାନେ ତାର ନିବାସ ନର୍କ ସ୍ଥାନେ ନରକୁ ନିସ୍ତରିବ ଯେବେ ଅକଚ୍ୟ ଜାତ ହେବେ ତେବେ ଆବର ଶୁଣ ଦେବ ଗଣେ ମୁଁ ଯେ ପ୍ରକାଶ ବୃକ୍ଷ ବନେ ରହିବି ବ୍ରହ୍ମା ନାମ ବହି ଲୋଡ଼ନ୍ତା ନାହିଁ ଆଉ କେହି କେବଳ ଅନ୍ୟ ସ୍ଥାନେ ବରି ବ୍ରତ ପ୍ରଲୋଭ ଆଦି କରି ବ୍ରତ ବିହିତ ବ୍ରତ ଦଣ୍ଡେ ହୋମ ସମିଧ କରି କୁଣ୍ଡେ ମୋ ପୁଷ୍ପ ଶିର ଶିରେ ଦେବ ଏଣେ ଅଶେଷ ପୁଣ୍ୟ ହେବ ଏତୁ ଯେ ଅନ୍ୟ କାର୍ଯ୍ୟ ପୁଣି ମୋ ଦେହ ଶସ୍ତ୍ର ଘେନି ଆଣି ତାର ସୁକୃତ ଫଳ ଯେତେ ବିନାଶ ହୋଇବ ତୁରିତେ ଏବେ କହିବା କର୍ମ ରୀତି
जय हरिहर बेनी मूर्ति से बट वृक्ष राजवन वृक्षଙ୍କ ମଧ୍ୟ ମୁଖ୍ୟ ପାନ ସେ ବେନି ବୃକ୍ଷ ଏକ ସ୍ଥାନେ ରୋପିଣ କରିବ ବିଧାନେ ପାଳିବ ଅତି ଯତ୍ନ କରି ମନରେ ଇଷ୍ଟ ନାମ ଧରି ବୃକ୍ଷ ବର୍ଦ୍ଧିତ କରି ଯତ୍ନେ ସୁରକ୍ଷା କରିଥିବ ନିତ୍ୟ ଏ ରୂପେ ବୃକ୍ଷ ଆରାଧନେ ସଂସାର ନିସ୍ତରୀ ଭଜନେ ଏକ ଆସନେ ହରିହର ବିଜେ କରାଅ ଯେଉଁ ନର ପୂଜା କରନ୍ତି ନିତ୍ୟ ନିତ୍ୟ ଯଜ୍ଞ ସମ୍ଭାର ବିଧି ମତେ ସର୍ବ ଉତ୍ସବ ଯାତ୍ରା ବିଧି ତେଣେ ଯେତେକ କର୍ମ ସିଦ୍ଧି ସେ ଧର୍ମ ଫଳ ଦିନେ ଦିନେ ବଟ ଅସ୍ୱସ୍ଥ ଆରାଧନେ ହରି ବୋଲ ସକଳ ପାପ ହେବ ନାଶ ଅନ୍ତେ ଅଲେଖ ପୁରେ ବାସ ଏ ଫଳ ହୋଇବ ନିଶ୍ଚୟ ଆବର ଶୁଣ ଦେବତାଏ ଯେ ଜନ୍ମ ବଚନ ମେଣ୍ଟି ବଟ ପିପଳ ବୃକ୍ଷ କାଟି ସେ ସର୍ବଦେବ ଦ୍ରୋହ କରେ ତାକୁ ନିବାସେ ନର୍କ ଘରେ କହଇ ମହାଦେବ ଦାସ ବ୍ରହ୍ମାମ୍ବ ଚନେ ଉପଦେଶ ବ୍ରହ୍ମାମ୍ବ ଚନେ ଉପଦେଶ ବ୍ରହ୍ମାମ୍ବ ବୋଲାନନ୍ଦୀ ହରି ବୋଲ ଇତି ଶ୍ରୀପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ତ୍ରିଦେବ ସ୍ଥାବର ଚୈତ କଥନେ ନାମ ଅଷ୍ଟବିଂଶ ଅଧ୍ୟାୟ 29 ଅଧ୍ୟାୟ ଅସ୍ୱସ୍ଥ ରୂପୀ ଭଗବାନ ବିଷ୍ଣୁରେବ ନ ସଂଶୟ ରୁଦ୍ର ରୂପୀ ବଟସ୍ଥ ବଦଂ ପଲାଶେ ବ୍ରହ୍ମ ରୁଦକଂ ହରି ବୋଲ ଭୀମସ୍ୟା ପ୍ରେଣ ଭଙ୍ଗ ମୁନିରେ ପିମତି ବ୍ରହ୍ମ ଯତି ସୁଦ୍ୟମ ସୁଦ୍ୟ ବାମ ମନ୍ଦସ ନ ବିଦ୍ୟତେ ଆକାଶ ପତ୍ୟତୋୟଂ ଦେବ ଗଚ୍ଛତି ସାଗରେ ସର୍ବଦେବ ନମସ୍କାର କେଶବ ତବ ଗଚ୍ଛତି ବୋଲାନନ୍ଦୀ ହରି ବୋଲ।